ଜଣେ ବ୍ୟକ୍ତିଙ୍କର କାନ ଯନ୍ତ୍ରଣା ହେବାରୁ ସେ ଡାକ୍ତରଙ୍କ ପାଖକୁ ଚେକଅପ୍ କରିବାକୁ ଯାଇଥିଲେ। ଯାଞ୍ଚ କରିବା ପରେ ଯାହା ସାମ୍ନାକୁ ଆସିଲା ତାହା ଦେଖି ଆପଣଙ୍କ ଆଖି ପୁରା ଖୋଲା ହିଁ ଖୋଲା ରହିଯିବ। ଘଟଣାଟି ହେଉଛି ଚୀନ୍ର ଗୁଆଙ୍ଗଡୋଙ୍ଗ ଇଲାକାର। ଏଠାରେ ଜଣେ 24 ବର୍ଷୀୟ ଯୁବକଙ୍କର କାନ ବହୁତ ଜୋରରେ ଯନ୍ତ୍ରଣା ହେଉଥିଲା, ଯାହାପରେ ଯୁବକ ଜଣକ ଡାକ୍ତରଙ୍କ ପାଖରେ ପହଞ୍ଚିଥିଲେ। ଯେତେବେଳେ ଡାକ୍ତର ତାଙ୍କର ଯାଞ୍ଚ କରିଥିଲେ ସେତେବେଳେ ତାଙ୍କର କାନ ଭିତରୁ 10ଟି ଅସରପା ଛୁଆ ବାହାରିଥିଲେ। ଏହାକୁ ଦେଖି ଡାକ୍ତରଙ୍କ ସମେତ ଯୁବକଙ୍କ ପୁରା ପରିବାର ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ଡାକ୍ତର ସେହି ଅସରପା ଛୁଆଙ୍କର ମାଆକୁ ବାହାରକୁ ବାହାର କରି ଆଣିଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ ଏହି ଅସରପା ପରିବାର କେବେଠାରୁ ଯୁବକଙ୍କ କାନ ଭିତରେ ଘର କରି ରହିଛନ୍ତି ତାହା ଜଣାପଡ଼ୁନାହିଁ। ଅସରପାମାନେ ବ୍ୟକ୍ତିଙ୍କ କାନର ଅତିରିକ୍ତ ନଳୀକୁ ମଧ୍ୟ ବହୁତ କ୍ଷତି ପହଞ୍ଚାଇଛନ୍ତି। ରିପୋର୍ଟ ଅନୁଯାୟୀ ଏହି ବ୍ୟକ୍ତି ତାଙ୍କ ବେଡ୍ ପାଖରେ ଖାଦ୍ୟ ଖାଆନ୍ତି ଆଉ ଯେଉଁ ଖାଦ୍ୟ ବଳକା ରହିଯାଏ ତାକୁ ସେହିଠାରେ ହିଁ ରଖିଦିଅନ୍ତି। ବ୍ୟକ୍ତିଙ୍କୁ କାନରେ ଅସରପା ପଶିବା ବିଷୟରେ ଜଣାନଥିଲା, କିନ୍ତୁ ଯେତେବେଳେ ଅସରପା କାନରେ ଚଳପ୍ରଚଳ ହେଲେ ସେତେବେଳେ ଯାଇ ଯୁବକ ଜାଣିପାରିଲେ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।